अतीत रे जहां सब घटी जाए जगह जहां घटी जाए घटी जाए ताकू आमे आगुको आनी परिवन के सुधारी परिवन किंतु वर्तमान को सुधारी परिवा भविष्यत को सुधारी परिवा तला में कौन करिवा जो द्वारा आपण शांति रहिबे आपण मौसी शांति रहिबे आपण मां शांति रहिबे तांको गोबा परिवार लोक भी शांति रहिबे कौन करिवा कौन मो चाहसी जे से विश्वकणा न करी के माँ सहित भल रो सहित भल रम पर जी अजण अच्छा समस्त सहित मिसिक रहा भावुचे भल रही ठीक कथा माँ को कौन बुझे माँ आप माँ बुझे तथा बुझे माँ को जहा तो गटिगला गटिगला माँ आगुडा को आरवा ना मिसिक चढ़ाटा भल ताकु एमिते कोई के बुझेबे मौसी बुझी जिबे त मौसी एबे आपण को गुरु दायित्व से गोटे सब चर्चा हो सब जो घट अघटन घटी कि मौसी भिलियन कोई मौसी भिलियन नुहत मौसी हिरोइन आपण गुरु दायित्व जे आपण आपणकर भौणी को मन तांको मां को बुझेबे कारण ना देखंतु नाती हे गलानी आज्ञा पुओ भी बहु भी नाती भी केते सुंदर संसार बुझ पाले की करि परिबे ठीक एबे सबु किछि आपन पर डिपेंड करूछि मते एंती करथले मते सेमती करथले मते एंती बाडौथले मते एंती मारथले गला सबु सेगुडा नै बर्तन केन मिसिबे एबे केमिति मिसिबे आउडे कथा आपन तांकर जीवन साथी आज्ञा मुंडरु काडी दियंतु जे आपन तांकर बयसर बड जदि मुंडरे सेटा रहिबो बारंबार मु बयसर बड तले सब वे गोटे आधिपत्य जाहिर करने मानसिकता रही आपण व्यवहार को बदल पड़ो जो कथाटर मीठा कथार जो कथा हो पार मीठा कथा कह पड़ो मुझे ना करेंगे कहतु शाशु को जवाब उत्तर देवे ना जवाब देवी ना शाशु हाँ आउ क घर काम कर जहाँ कह मान भी ना सेमती कह कथा ना कि जहाँ उचित जदि किसी आप असुविधा होमी को कहे मत एम असुविधा से हाँ आपण कथा भी खर्च देवे सब खर्च बापा माँ को देवाई कहीं मना करें बापा माँ जन्म कले बढ़े बढ़े से तो आप कर्तव्य बापा माँ बढ़े कि किसी खर्च स्त्री को देवे मुझे जानूँ आप स्वल्प आमदानी जहाँ भी किसी दे शांत हो जाए मत मो स्वामी रोजगार टे मुझे कौन कि टिकल टे कि नेलपलिश टे कि हाँ मुझे पाउजी टे कि समस्त थाए से इच्छाटा बुझे द्वितीय भौणी आपण कथा कौच जहाँ घटी घटी जाहारे घी पकेबानी आम घी पकाउं समस्या सृष्टि कर चेष्टा करवा सब बेले दुईटी मनुष्य मिसी जातु गोटे सुंदर संसार गढ़ी मेन पॉइंट पिला पाखे अच्छा जो समाधान कर लास्ट बुलाबाल पिला पाखे ना डीएनए टेस्ट कर राजी कि ना राजी जीप तांकर जहाँ भी हेले आम मिसिया भी फाइनाल करूँ सब करूँ से छुआ कथर से सब मैं भांगी जाए हवा दरकार आम जो कहलु उभय पक्ष जो बस पीछे भितर कथले ना आम हबनी आम मिसमिशन बिना डीएनए टेस्ट ग्रहण कर आम को आम माँ कहती ये तुम बापा आम समस्त कथा आम कहीं डीएनए टेस्ट करनु आज्ञा विश्वास कथी आउ किसी कथा ना कि बर्तन आसीगला कथी मौसमी कहीं टेस्ट कर बस मुझे तो बार बार भी कही टेस्ट करवा भी दरकार ना ताली मौसमी मो स्त्री प्रति अविश्वास स्वामी सी सब डरिक जमा आसिले बुझे डाकिलु
ମୁଁ କହିଲି ପିଲା ନେଇକି ଘରକୁ ପଳେଇ ଆସ କହିଲା ମୁଁ ଯିବିନି ଫେର ମାରି ମୁରିକି ଫେର ମୋତେ ଗୁଡ଼େଇବ ନା ମାଉସୀଙ୍କୁ ମାଉସୀ ମୁଁ ଆପଣଙ୍କୁ କହିବା କଥା ଆପଣ ହୁଅନ୍ତୁ କି ତାଙ୍କ ମା ହୁଅନ୍ତୁ ଆପଣମାନେ ସଂସାର କରିସାରିଲେଣି ହଁ କି ନାହିଁ ତାଙ୍କ ସଂସାର କରିବା ପାଇଁ ତାଙ୍କୁ ସୁଯୋଗ ଦିଅନ୍ତୁ ସମ୍ପୁତିରେ ଆପଣମାନେ ପଶନ୍ତୁନି ପଶିବା ଉଚିତ ନୁହଁ ତାଙ୍କ ସଂସାର ସେମାନେ ଗଢ଼ନ୍ତୁ ଆପଣ ତ ଆପଣଙ୍କ ସଂସାର ଗଢ଼ି ଗଢ଼ି ଆସିଲେ ପୁଣି ଆଉ ଜଣଙ୍କ ସଂସାରରେ ପଶିବା କ'ଣ ଦରକାର ଆମେ ପଶୁନୁ ସେ ମ୍ୟାଡ଼ାମ୍ ସିଏ ଯେତେବେଳେ ଏଇଭଳିଆ ସବୁବେଳେ କଲେ କଠୋର ହୃଦୟଟାକୁ ଟିକେ ନରମ କରନ୍ତୁ ହେଲା ଆପଣଙ୍କୁ ସେଇ ଘରକୁ ଯିବାର ଅଛି ବୁଝିପାରିଲେ ଯୋଉ ଘରକୁ ଯିବାର ଅଛି ସେଇ ଘରର ପରିବାର ଲୋକ ଏଇଠି ସର୍ବସମ୍ମୁଖରେ ଏଇ ମଞ୍ଚରେ ଆପଣଙ୍କୁ ଗ୍ରହଣ କରୁଛନ୍ତି ସେମାନେ କହିବା କଥା ଆଉ ଡିଏନ୍ଏ ଟେଷ୍ଟର ଦରକାର ନାହିଁ ୟାଠୁ ବଡ଼ିକି ବଡ଼ କଥା କ'ଣ ଅଛି କିଛି ନାହିଁ ହେଲା ତ ଏଇ କଥା ହେଉଛି ଏଇଆ ଯେ ବର୍ତ୍ତମାନ ଘରକୁ ନେଇକି ଯିବେ କାହା କାହା ଘରକୁ ନେଇକି ଯିବେ ମୋ ବୋଉକୁ ନେଇଯିବି ମୋ ପୁଅକୁ ନେଇଯିବି ବାସ୍ ଦୁଇ ଜଣଙ୍କୁ ନେମି ଆଉ ଦୁଇ ଜଣଙ୍କୁ ନେଲା ପରେ ସମସ୍ତେ ଭଲରେ ରହିମୁ ଶାନ୍ତି ଶୃଙ୍ଖଳାରେ ଝଗଡ଼ା ଝାଣ୍ଟି ଯେମିତି ଘର ଅଛନ୍ତି ବାସ୍ ବାସ୍ ସେଇଟା କଥା ନା ହେଲା ମୋର ଖାଲି ଆପଣ ଅନୁରୋଧ ପୁଣି ଆଉଥରେ ସେ ପୁରୁଣା କଥାକୁ ନେଇକି ପୁଣି ଆଉ ଝଗଡ଼ା ନ ହଉ ସେ କଥା ନ ହଉ ତାପରେ ଘର କଲେ ବହୁତ ପ୍ରକାର କଥା ଆସିବ ସବୁ କଥାକୁ ଯଦି ଆପଣ ଧରିବେ ତାହେଲେ ସେ ଘରେ ଚଳିପାରିବେନି ବୁଝିଲେ ନା ନାଇଁ ସବୁବେଳେ ଘର ଅଶାନ୍ତି କରିବ ସେ ଶାନ୍ତି ରଖେଇ ଦେବେ ଆପଣ ଭାବନ୍ତୁ ମୋତେ ସେ ଶାନ୍ତି ରଖିବାକୁ ନେଉଛନ୍ତି ବୋଲି ଆପଣ ମୂଳରୁ କହିବେ ମୋତେ ରଖେଇ ଦେବେନି ନେଗେଟିଭ ଭାବିବେ ସେ ହବ ନାହିଁ ତାଙ୍କ ଭଲ କଥାରେ ଆପଣ ଖରାପ ଲାଗିବ ନାଇଁ ନାଇଁ ସିଏ ଶାନ୍ତିରେ ରଖିବାକୁ ହେଲେ ଆପଣଙ୍କର କିଛି ସହଯୋଗ ଦରକାର ବୁଝିପାରିଲେ ଆପଣଙ୍କର ସହଯୋଗ ଦରକାର ହେଉଛନ୍ତି ଆପଣ ଏତେବେଳେ ଯାଇ ଯୋଉ ମୁହଁଟା କରିଛନ୍ତି ଆଜି ମାନେ 100 ଲକ୍ଷ କି ଖାଇଗଲା ଭଳିଆ ଲାଷ୍ଟ ଟାଇମ୍ କେବେ ହସିଥିଲେ ସବୁବେଳେ ହସୁଥିଲେ ଠିକ୍ ଅଛି ଆପଣ ଆମ ଯୋଉ କଥାଟା ବିଚାର ଗୋଟେ ହେଲା ଯୋଉ ଗୋଟେ ଡିସିସନ୍ରେ ଆମେ ନିଷ୍ପତ୍ତିରେ ପହଞ୍ଚିଲୁ ସେଥିରେ ଖୁସି ଆଜ୍ଞା ଆପଣ ଯିବେ ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କ ବିଷୟରେ ଭଲ ଭାବନ୍ତୁ କାରଣ ଭଲ ନ ଭାବିବେ ଯଦି ଭଲ କଥାଟେ କି କହିଲେ ବି ଆପଣଙ୍କୁ ଖରାପ ଲାଗିବ ନା ସେମାନେ ଭଲ ପାଇଲେ ମୁଁ ବି ସେ ଭଲ ପାଇବେ ତା ମନରେ ତଥାପି ଯୋଉ ସନ୍ଦେହଟା ଅଛି ସେ ସନ୍ଦେହଟା ଦୂର ହବ ଯଦି ମାଉସୀ ଶାଶୁ ଯାଇକି ତାକୁ ଟିକେ ବୁଝେଇଦେବେ ତାହେଲେ ସେ ବୁଝିଯିବ ଆଉ ଭୟଟା ରହୁଛି ସେ ହିଁ ପୁତ୍ରାକୁ ଆଉ ପୁତ୍ରା ବୋଉକୁ ବୁଝେଇବାଟା ଉଚିତ ହବ ଠିକ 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 କଥା ଠିକ କଥା ମାଉସୀ ଶାଶୁ ଆସନ୍ତୁ ଏ ସମସ୍ୟା ହେଲା ଆଉ କ'ଣ ଏହା ଚାହୁଁଥିଲେ ଟି ସେ କ'ଣ ଗୋଟେ ଗୋଟେ ସମସ୍ତେ ଜୀବନରେ ଟିକେ ପ୍ରାୟୋରିଟି ଚାହାନ୍ତି ହେଲା ସମସ୍ତେ ଚାହାନ୍ତି ଭଲ ପାଇବା ଆମ ଟିକେ ପ୍ରଶଂସା ନିଶ୍ଚୟ ଚାହିଁବ ମଣିଷ ଅଣଦେଖା ନ କରୁ ସେ ଅଣଦେଖା ହେଇଛନ୍ତି ଏଇଟା ବି ମାନିବେ ଆପଣ କାରଣ ଦେଖନ୍ତୁ ଚିନ୍ତା କରନ୍ତୁ ଆପଣଙ୍କ ଛୁଆ ଜନ୍ମ ହେଲା ଏଇଥିରୁ ଆପଣ ନଥିଲେ ଆପଣ ଛାଡ଼ିକି ପଳେଇ ଆସିଲେ ବହୁତ କଥା ଗୋଟେ ହେଇଛି ସେଟା ଆମେ ବାଦ ଦବା କିନ୍ତୁ ସେ ବହୁତ କଷ୍ଟ ସହିଛନ୍ତି ହେଲା ସାର୍ ମୁଁ ଏଠି ଗୋଟେ କଥା କହି ରଖିବି ସିଏ ଯଦି ଚାହିଁବେ ତ ତାଙ୍କ ମାଆକୁ ମାଆ ଜାଗାରେ ଯୋଉ ସମ୍ମାନ ଦେବା କଥା ଦେବେ ସ୍ତ୍ରୀକୁ ଯୋଉ ସମ୍ମାନ ଦେବା କଥା ସେତିକି ଯଦି ଦେବେ ମ୍ୟାନେଜ୍ କରିବେ ବାଲାନ୍ସ ମେଣ୍ଟେନ୍ କରିବେ ତ ମାଆ ହେଉଛି ପ୍ରଥମେ ସ୍ତ୍ରୀ ହେଉଛି ପରେ କିନ୍ତୁ ମାଆକୁ ଯେତିକିରେ ରଖିକି ପୁରା ହୃଦୟରେ ରଖିକି ସ୍ତ୍ରୀକି ବି ସେତିକି ରଖିବାର ଅଛି ତାହେଲେ ପରିବାରଟା ଠିକ୍ଠାକ୍ ରହିବ ବୋଲି ହବ ତ ଆମେ ସେତିକି ଚାହୁଁଛୁ ମାଉସୀ ସାହାଯ୍ୟ କରିବେ ବାଲାନ୍ସ କରିବା ପାଇଁ ଯଦି ବାଲାନ୍ସ କରିପାରୁନାହାନ୍ତି ମାଉସୀ ସାହାଯ୍ୟ କରିବେ ମାଉସୀ ଆପଣ ବୁଝାନ୍ତୁ ଆପଣ ଆବରନ୍ତୁ ଆପଣ କୋଳେ ନିଅନ୍ତୁ ସବୁ ଆପଣଙ୍କ ହାତରେ ତେବେ ଏଇ ମିଠାର ମୁହୂର୍ତ୍ତରେ ମୁଁ ଚାହିଁବି ଏ ମଞ୍ଚ ଉପରକୁ ମିଠା ଆସୁ ଆଉ ମୁଁ ଚାହିଁବି ଆପଣ ମୋ ପାଖକୁ ଆସନ୍ତୁ ମାଉସୀ ବି ଆସନ୍ତୁ ଆଉ ରଜନୀ ବି ଆସୁ ଆଜି ଦିନଟି ଆମ ପାଇଁ ବହୁତ ଖୁସିର ଦିନ କାହିଁକିନା ରଜନୀ ଆଉ ରେଗାଙ୍କ ଜୀବନରେ ପ୍ରେମ ଅପେକ୍ଷା ରାଗ ବେଶୀ ଆସିଯାଇଥିଲା ସେଥିପାଇଁ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା ଆଉ ଫାଟ ସୃଷ୍ଟି ହେବା ଭିତରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ସନ୍ଦେହ ଏସବୁ ଫାଟକୁ ଆହୁରି ବଡ଼ କରିଥିଲା ସମ୍ପର୍କରେ ଦୂରତା ଆଣିଦେଇଥିଲା କିନ୍ତୁ ବହୁତ ଖୁସି ଲାଗୁଛି ଯେ ଆମ ସମସ୍ତଙ୍କର ଚେଷ୍ଟା ଯୋଗୁଁ ଆଜି ରେଗା ଓ ରଜନୀ ଏକାଠି ହୋଇଛନ୍ତି ରେଗା ବର୍ତ୍ତମାନ ରଜନୀ ଏବଂ ତାଙ୍କ ପୁଅକୁ ନିଜ ଘରକୁ ନେଇକି ଯିବେ ସେ ପ୍ରତିଶ୍ରୁତି ଦେଉଛନ୍ତି ଆଉ ଏଇ ସୁନ୍ଦର ମିଠାର ମୁହୂର୍ତ୍ତ ଏବେ ମୁଁ ଚାହିଁବି ଦୁଇ ଜଣଙ୍କୁ ପରସ୍ପରକୁ ମିଠା କୁହନ୍ତୁ ଆଉ ତା'ପରେ ଶାନ୍ତିରେ ଯାଇ
ଘରେ ରୁହନ୍ତୁ। ସବୁଆଡ଼େ ସବୁ ବତି ଲିଭି ଗଲା ପରେ ଏତେ ଦିନ ଗଇନି ଜଳୁ ଥାଏ କୋଠି ନ କୋଠି ପାଦ। ଏ ମଞ୍ଚ ଉପରେ ରେଗା ଓ ରଜନୀ ତାଙ୍କ ମାଉସୀଙ୍କୁ ମୁଣ୍ଡିଆ ମାରିଲେ। ମାଉସୀଙ୍କ ଉପରେ ଗୁରୁଦାୟିତ୍ୱ ଯେ ସେ ତାଙ୍କ ଭଉଣୀଙ୍କୁ ବୁଝେଇବେ, ମାନେ ରଜନୀଙ୍କ ଶାଶୁଙ୍କୁ ବୁଝେଇବେ, ଯଦ୍ୱାରା ଏ ପରିବାର ପୁଣି ଥରେ ସୁନ୍ଦର ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏକାଠି ହେବେ ଆଉ କୌଣସି ପ୍ରକାର ବିଶୃଙ୍ଖଳା ରହିବେନି।